ଡାକୁଛନ୍ତି ଝିଅ ପିଲାମାନେ ବର୍ତ୍ତମାନ ପାଣ୍ଡୁ ନିର୍ଦ୍ଦେଶ ଦେଉଛି ଟିଚର ମାନଙ୍କୁ ମାନ ମୁଣ୍ଡା ସରସ୍ୱତୀ କ୍ଲାସରେ ଆସ ଆମ ସହିତ ନାଚିବ। ଆଜ୍ଞା ଆହୁରି କେଉଁଭଳି ଭାଷା ବାକି ରହିଛି ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ମହିଳା ଜଣକ ଭିକେ ପାଣ୍ଡିଆନଙ୍କୁ କେଉଁଭଳି ଭାଷାରେ ଗାଳି କରିଛନ୍ତି ଖାଲି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ କିଛି ଦିନ ତଳେ ଦେଖିଥିବେ ଗୋଟିଏ ଭିଡ଼ିଓ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଯେଉଁ ଭିଡ଼ିଓରେ କିଛି କଲେଜ ଛାତ୍ରୀ ଡାଲେମା ଡାଲେମା ସାଲାଡ଼ ସାଲାଡ଼ କହୁଥିବାର ନଜର ଆସିଛନ୍ତି। ଏହି ଭିଡ଼ିଓ ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଶୁଣିବା ପାଇଁ ମିଳୁଛି ନୂଆ ଓଡ଼ିଶା ଓ କାର୍ଯ୍ୟକ୍ରମରେ କିଛି କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ, ଯେଉଁଠୁ ଆରମ୍ଭ ହୋଇଥିଲା ଏହି ଭିଡ଼ିଓ। ଏହି କାର୍ଯ୍ୟକ୍ରମ ପାଇଁ ଅନେକ ଛାତ୍ରଛାତ୍ରୀ ଓ ଅନେକ ଯୁବପିଢ଼ିମାନେ ଏଥିରେ ପ୍ରଥମଷ୍ଟ ହେଉଛନ୍ତି ବୋଲି ଅନେକ ଲୋକ ଦାବି କରିଛନ୍ତି। ଆଉ କିଛି ଲୋକ ମଧ୍ୟ କହିଛନ୍ତି 2024 ଲୋକସଭା ନିର୍ବାଚନକୁ ଆଖିରେ ରଖି ପାଣ୍ଡିଆନ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ହେଲେ ଏହି କାର୍ଯ୍ୟକ୍ରମରେ ଯୁବପିଢ଼ିମାନଙ୍କର ଭବିଷ୍ୟତ ଖରାପ ହେଉଛି, ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ। ଖାଲି ଏତିକି ନୁହେଁ, ଏହି ଘଟଣା ପରେ ମଧ୍ୟ ଅନେକ ଜାଗାରେ ପ୍ରତିବାଦ ଦେଖିବା ପାଇଁ ମିଳିଛି। ଏହି ଘଟଣା ପରେ ରାଜ୍ୟ ସରକାରଙ୍କୁ ନିନ୍ଦା କରିବା ସହିତ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ନିନ୍ଦା କରାଯାଇଛି। ଭିକେ ପାଣ୍ଡିଆନ ଓଡ଼ିଶାର କଲେଜ ଛାତ୍ରଛାତ୍ରୀଙ୍କୁ ନଷ୍ଟ କରୁଛନ୍ତି ବୋଲି ଶୁଣିବା ପାଇଁ ମିଳିଛି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏ ମହିଳା ଜଣକ। ଆପଣ ଦେଖିଥିବେ ଗୋଟେ ଭିଡିଓ ଭାଇରାଲ ହେଇଛି, ଡାଲି ଡାଲି ଯୋଉ ସାଲାଟେ ସାଲଟୋ ଡାକୁଛନ୍ତି ଝିଅ ପିଲାମାନେ ଡେଉଁଛନ୍ତି ଆମର। ବର୍ତ୍ତମାନ ପାଣ୍ଡୁ ନିର୍ଦ୍ଦେଶ ଦେଉଛି ଟିଚର ମାନଙ୍କୁ ମାନ ମୁଣ୍ଡା ସେ ଯୋଉ ରସବତୀ କ୍ଲାସରେ ଆସ ଆମ ସହିତ ନାଚିବ। ଏବେ ଏଇ ଭିଡିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏବେ ଏଇ ଘଟଣା ପରେ ଆପଣଙ୍କର କ'ଣ ମତାମତ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024 ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।